ଏମାନେ ତ ଦୋଷୀ ନଥିଲେ, ନିଜର ସଂସ୍କୃତି ସାହିତ୍ୟ ଐତିହ୍ୟର ବିଷୟରେ ଲଢ଼େଇ ଲଢ଼ୁଥିଲେ ଯିଏ ଏଟା ଆମର ବାବର ଆସିକି ଆମର ଉପରଟ ମୁହଁ ଆମର ଏଇଟା ଉପର ମନ୍ଦିର ଉପର ପାର୍ଟକୁ ଭାଙ୍ଗି ଗମ୍ବୁଜ ନିର୍ମାଣ କରିଥିଲେ। ଏ ଲଢ଼େଇରେ ଯେଉଁମାନେ ଲଢ଼ିଥିଲେ ଏବଂ ତାକୁ ଭାଙ୍ଗିବାରେ ଯେଉଁମାନଙ୍କର ନାଁ ଥିଲା ସେମାନଙ୍କୁ ସେ ସମୟରେ କୋର୍ଟ ଦୋଷୀ ବୋଲି ଯେଉଁମାନେ ଲେଖିଥିଲେ ତାହାକୁ କୋର୍ଟ ଆଜି ନିର୍ଦ୍ଦୋଷ ସାବ୍ୟସ୍ତ କରିଥିବା କାରଣରୁ ମୁଁ ମାନ୍ୟବର କୋର୍ଟକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।